ସାଙ୍ଗମାନେ ଚିକେନ୍ ଖାଇବାକୁ ତ ସମସ୍ତଙ୍କୁ ପସନ୍ଦ, କିନ୍ତୁ କମ୍ ତେଲ ମସଲାରେ ଯଦି ଚିକେନ୍ ଖାଇବାକୁ ଚାହୁଁଛନ୍ତି ତାହେଲେ ଏହି ଭିଡ଼ିଓଟା କେବଳ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟେ କରନ୍ତୁ ଏବଂ ଯଦି ଚ୍ୟାନେଲ୍ରେ ନୂଆ ଆସିଥିବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆରମ୍ଭ କରିବା ଏହି ଚିକେନ୍ର ରେସିପିଟା। ସେଥିପାଇଁ ମୁଁ ଏଠି ହାଫ୍ କେଜି ଚିକେନ୍ ନେଇଯାଇଛି। ଚିକେନ୍କୁ ଭଲ ଭାବରେ ଧୁଆଧୁଇ କରିଦେଇଛି ଏବଂ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଭଳିଆ ପକାଇ ଦେଇଛି। ତାପରେ ଫାଳେ ଲେମ୍ବୁର ରସକୁ ସେଥିରେ ଚିପୁଡ଼ି ନେଲି। ଆମେ ଏହାକୁ ପ୍ରଥମେ ମ୍ୟାରିନେଟ୍ କରିବା, ତ ସେଥିପାଇଁ ଗୋଲମରିଚ ଗୁଣ୍ଡ ଆଉ ଲେମ୍ବୁ ପକାଇଲି ଏବଂ ତା ସହିତ ଟିକିଏ ଲୁଣ ପକାଇ ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି କିଛି ସମୟ ଆମେ ତାକୁ ରଖିଦେବା। ତାପରେ ଏପଟେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଫ୍ରେଣ୍ଡସ୍, ଏପଟେ କଡ଼େଇ ଗରମ ହୋଇଗଲା ପରେ ମୁଁ ତେଲ ପକାଇ ଦେଉଛି। ତେଲ ଆମର ଗରମ ହୋଇଗଲା ପରେ ମୁଁ ଏଠି ଛୋଟ ଛୋଟ ଦୁଇ ଖଣ୍ଡ ଡାଲଚିନି ନେଇଛି ଆଉ କିଛି ଗୋଲମରିଚ ନେଇଛି, ତାକୁ ମୁଁ ଫୁଟାଇ ଦେଲି। ଆଉ ଏଠି ମୁଁ ନେଇଛି ଭେର୍ସୁଙ୍ଗା ପତ୍ର ଆଉ ଧନିଆ ପତ୍ର, ଧନିଆ ପତ୍ରକୁ କାଟିକି ନେଇଯାଇଛି। ତ ଏଠି ଡାଇରେକ୍ଟ ତେଲରେ ମୁଁ ପକାଇଦେଲି। ତ ଫ୍ରେଣ୍ଡସ୍, ଆପଣମାନେ ଡାଇରେକ୍ଟ ଭାବୁଥିବେ କାହିଁକି ପକାଇଲି, ଆପଣମାନେ ଥରେ ଏମିତି କରିକି ଦେଖନ୍ତୁ କେମିତି ଲାଗିବ। ତ ତିନିଟା ବଡ଼ ସାଇଜ୍ ପିଆଜକୁ ଏଠି ମୁଁ ଚୁନ୍ ଚୁନ୍ କରିକି କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ତେଲକୁ କିଛି ସମୟ ପ୍ରଥମେ ଭାଜି ନେବା। ତେଲ ଟିକିଏ ଭାଜି ହୋଇଗଲା ପରେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ପକାଇଲି। ତାପରେ ଏଥିରେ ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଏବଂ ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ ପକାଇଲି। ତ ଫ୍ରେଣ୍ଡସ୍, ଏଇ ରେସିପିଟାରେ ବେଶୀ ମାତ୍ରାରେ ଗୋଲମରିଚ ପଡ଼ିଛି। ଆପଣମାନେ ଗୋଲମରିଚ ଆଉ ଲେମ୍ବୁର ଏଇ ଚିକେନ୍ ରେସିପିଟା ଥରେ ଖାଇକି ଦେଖନ୍ତୁ କେତେ ଟେଷ୍ଟି ଲାଗିବ। ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଚିରିକି ପକାଇଦେଲି। ମସଲା ଆମର ତଳୁ ଲାଗି ଲାଗି ଯାଉଥିଲା, ସେଥିପାଇଁ ଅଳ୍ପ ଟିକିଏ ପାଣି ଦେଇକି ମସଲାକୁ ଏବେ ଭଲ ଭାବରେ କଷି ନେବା। ବେଶୀ ତ ଏଥିରେ କିଛି ମସଲା ଆଡ଼୍ ମୁଁ କରିନି। ତାପରେ ଏବେ ଆମେ ଲୁଣ ପକାଇବା। ଆପଣମାନେ ମନେ ରଖିଥିବେ ସେ ମ୍ୟାରିନେଟ୍ କଲା ସମୟରେ ମଧ୍ୟ ଆମେ ଟିକିଏ ଲୁଣ ପକାଇଛେ, ତ ସେହି ଅନୁସାରେ ଭାଗ ମାପ ଦେଖିକି ଆପଣମାନେ ଲୁଣକୁ ଆଡ଼୍ କରିବେ। ମସଲାକୁ ଆଉ ବେଶୀ ବି ଆମେ କଷିବା ନାହିଁ। ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍କୁ ଆମେ ପକାଇଦେବା ଏବଂ ତାକୁ ମସଲା ସହିତ ଭଲ ଭାବରେ ଗୋଳେଇଦେବା। ମସଲା ଆମର ଚିକେନ୍ ସହିତ ଭଲ ଭାବରେ ମିକ୍ସ ହୋଇଗଲା ପରେ ଆମେ ଏବେ ତାକୁ ଟିକିଏ ଘୋଡ଼େଇଦେବା। ଘୋଡ଼େଇଦେଲେ ଆମର ଚିକେନ୍ରୁ ଯେଉଁ ପାଣି ଅଂଶଟା ଥାଏ ସେଟା ଅଟୋମେଟିକଲି ବାହାରିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ରୁ ଧୀରେ ଧୀରେ ପାଣି ବାହାରିବା ଷ୍ଟାର୍ଟ ହୋଇଗଲାଣି। ମୁଁ ତାକୁ ମଝିରେ ଟିକିଏ ଓଲଟ ପାଲଟ କରିଦେଇକି ପୁଣି ତାକୁ ଘୋଡ଼େଇଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମାତ୍ରାରେ ପାଣି ବାହାରୁଛି। ଏ ପାଣିକୁ ଆମେ ଟୋଟାଲ୍ ପୁରା ଡ୍ରାଏ କରିଦେବା। ତ ଦେଖନ୍ତୁ ଏଠି ଆମର ସବୁ ପାଣି ଡ୍ରାଏ ହୋଇଯାଇଛି, ଏଥିରେ ଆମେ ଆଉ ଏକ୍ସଟ୍ରା ପାଣି କିଛି ଦେବା ଦରକାର ନାହିଁ। ଏଥିରେ ଏବେ ମୁଁ ସୋୟା ସସ୍ ହାଫ୍ ଚାମଚ ଦେଇଛି। ଆପଣମାନେ ଚିକେନ୍ର କଲର୍ ଯଦି ଟିକିଏ ବ୍ଲାକ୍ କରିବାକୁ ଚାହୁଁଥିବେ ତ ସେଇ ମାତ୍ରାରେ ଟିକିଏ ଅଧିକ ବଢ଼େଇଦେବେ ସୋୟା ସସ୍କୁ। ମୁଁ ଅଳ୍ପ ମାନେ ବ୍ରାଉନି କରିବାକୁ ଚାହୁଁଥିଲି ତ ସେଥିପାଇଁ ଅଳ୍ପ ପକାଇଲି। ଏବେ ଲାଷ୍ଟରେ ଟିକିଏ ଧନିଆ ପତ୍ର ମୁଁ ଛେଞ୍ଚିଦେଲି। ବାସ୍, ଆମର ଏଇ ଗୋଲମରିଚ ଏବଂ ଲେମ୍ବୁରେ ତିଆରି ଚିକେନ୍ ତରକାରୀ ଏବେ ପୁରା ରେଡ଼ି ହୋଇଗଲା। ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ।